ଯାଉଛି ଭୋକ ମରିଗଲେ ମୁଁ କଣ ବେଶୀ ଖାଇପାରିବି? ସକାଳେ ଫେରିବା କଥା ସଞ୍ଜ ହେଲାଣି ଏପର୍ଯ୍ୟନ୍ତ ତୋ ପୁଅର ଦେଖା ନାହିଁ। ଖାଲି ପେଟରେ ରହି ଦେହକୁ ବେଶୀ ଖରାପ କରିବ। ଶୁଣ ସେମାନେ ଏସବୁ କଣ କରୁଥିଲେ? ଭାଇ ଆଉ କକି ସମସ୍ତେ ଏବେ ଆସି ପହଞ୍ଚିବେ। ସପ୍ରା ଦେଖନ୍ତୁ ଇଏ ହଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରିବେ ବାହାରିଲା। ଆଚ୍ଛା ରାଧା ଭାବି ବାହାରିଲା ତ ପୁରୀକି ଯାଇଛନ୍ତି, ତମ ପାଇଁ ପୁରୀରୁ କଣ ଆଣିବେ? ମୁଁ କହିବି ହଁ ଲାଜ କରେନି କହିଦେ ବ୍ଲଗ ମୁଁ ଲାଜ କଲି ବୋଲି ତମେ କେମିତି ଜାଣିଲ? କହୁନ ନା ସେ କହିବନି ମୁଁ କହୁଛି କୁହ। ଭାଇ ଆମେ ରାଧା ପାଇଁ ପୁରୀରୁ ଶଙ୍ଖା ଆଣିବୁ। ଆଉ ତମ ପାଇଁ? ମୋ ପାଇଁ ମୋତିମାଳି। ଦେଖୁଛନ୍ତି ଫ୍ରେଣ୍ଡସ୍, ମା ପାଇଁ ଅବଢା, ଭଉଣୀ ପାଇଁ ମୋତିମାଳି, ଆଉ ପ୍ରେମିକା ପାଇଁ ବାହାରେ ଆଣିବେ ଶଙ୍ଖା। ଏଇ ତ ବାହାରେ ଆସିଗଲେଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖା ହବ ରାତି 11ଟାରେ ଲାଇଭ୍ ଆସିଲେ। ଟାଟା ବାଏ। ବାବା ବାବା ତମେ ଏତେ ଡେରି କଣ କଲ ଯେ? କକେଇ ତମକୁ ଚାହିଁ ଚାହିଁ ମା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଏ ମା ଅଭଡ଼ା ଆସିଗଲା, ଏବେ ହାତ ମୁହଁ ଧୋ, ଖାଇସାରିଲା ପରେ ମେଡିସିନ ଖାଇନି। କକେଇ ଅଭଡ଼ା କାଇଁ? ଅବଢ଼ା ମାରା ହେଇଗଲାରେ ମୁଁ ମାରା ହେଇଗଲା ମାନେ? ମାନେ ଆଣିଛି ଗୋଟେ ବଡ଼ ହାଣ୍ଡି ଅବଢ଼ା ଆଣିଛି। ହାଁ? ଆରେ କୁଆଡ଼େ ଗଲୁ? ଅବଢ଼ା ହାଣ୍ଡି ନାହିଁ। କାଇଁ